ଅଳ୍ପ ଯଦି ତାଙ୍କ ମାନଭି କଥା ଥାଆନ୍ତା କିଛିଟା ଥାଆନ୍ତା ନିଶ୍ଚିତ ଆଜି ଏଭଳି ଘଟଣା ହୁଅନ୍ତା ନାହିଁ କାରଣ ଜଣେ ମା ତା ପିଲାକୁ ନେଇକି ଯେଭଳି ଭାବରେ ଡୁଜର ଆଗରେ ଶୋଇଛନ୍ତି ଜେସି ବି ଆଗରେ ପଡ଼ି ରହିଛନ୍ତି ପୁରା ପରିବାର ଯେଉଁପରି ଭାବରେ କାକୁତି ବି ନଦୀ ହେଉଛନ୍ତି ଇଏ ମୋ ସରକାରର ଏକ ଜ୍ୱନ୍ତ ନମୁନା ଯେଉଁଟାକି ତହସିଲଦାର ପୋଲିସ ପ୍ରଶାସନ ସମସ୍ତଙ୍କ ଆଗରେ হাত যনতি করছেন সে কুমান আজকে চালশ বর্ষ ধরিকি আমি এই জাগারে রু যদি সরকার যদি প্রশাসন যদি সেটি তহসিলদার যদি তাঁক জায়গা ঘর করে দিয়ে থে ভাঙ্গিলে কিছু ক্ষতি নো ডাউট সঙ্গে গভর্নমেন্ট জায়গায় গভর্নমেন্ট কৌশি প্রকার তা দেখে হো কি সেই যে বিভুবাবু কি ସେ ବିଜୁ ଜନତା ଦଳର ଲୋକ ହେଇଥିବେ କି ଦଳୀୟ ସରି ତାଙ୍କ ଦଳର କେହି କାର୍ଯ୍ୟକର୍ତ୍ତା ହେଇଥିବେ ନିଶ୍ଚିତ ଏକ ଦୁଃଖର ଭ୍ରମନା ବିଷୟ ଯେଉଁପରି ଭାବରେ ଏହା ହେଉଛନ୍ତି ତାଙ୍କ ଘର ଭାଙ୍ଗି ଦେଉଛନ୍ତି ଏଇ କୋଭିଡ୍ ମହାମାରୀ ସମୟରେ ସେ ଯିବେ କେଉଁଠିକି ଏତେ ବଡ଼ ଖରା ଲୋକ ଗଛ ତଳେ ନ ହେଉଛନ୍ତି ଲୋକମାନେ ଖାଲି ଦେହରେ ଯାଇ ଗଲାବେଳକୁ ଯେଉଁପରି ଭାବରେ ଏ କଷ୍ଟ ହେଉଛି ତାକୁ ଏ ସରକାର যে ফাইভ টি সরকার দেখুথবে যদি আপনার অর্ঘস্থ কি ধন্যবাদ দেবী এভি চিত্রকে যে লোক লোক আনুচার লোক কিন্তু মু সরকার কু আমার ফাইভ টি সরকার কু এবং নবীন বাবু ওড়িশার মুখ্যমন্ত্রী যুড়িয়ে বস ধরিক শাসন করুক যদি দলিত মান প্রয়াথ ନିଶ୍ଚିତ ତାଙ୍କ ପରିବାରକୁ ତାଙ୍କୁ ଭେଟିବା ଦରକାର ତାଙ୍କ ବିଧାୟକଙ୍କୁ କୁହନ୍ତୁ ଭେଟନ୍ତୁ ଆଉ ତହସିଲଦାରଙ୍କୁ କୁହନ୍ତୁ ଇମିଡ଼ିଏଟ କାଲି ସୁଦ୍ଧା ତାଙ୍କୁ ଘର କେଠି ଦିଆଯାଉ କିନ୍ତୁ ନହେଲେ ଆଗାମୀ ଦିନରେ ଏଇ ଦଳିତ ସମାଜ ଆପଣମାନଙ୍କୁ ଠିକ ବିଜୁ ଜନତା ଦଳକୁ ଠିକ ସାମ୍ନା କରିବ ଏ କଥା ମୁଁ କହି ରଖୁଛି